ଓମ୍ ଓମ୍ ନମଃ ଶିବାୟ। ପବିତ୍ର ଶାରଦୀୟ ଦୁର୍ଗା ପୂଜାର ପାର୍ବଣ ଆରମ୍ଭ ହୋଇଯାଇଛି। 3 ତାରିଖ ଠାରୁ ଆମର ନବଦିନାତ୍ମକ ପୂଜା ଆରମ୍ଭ ହୋଇଯିବ। ସେଥିରେ ଆମେ କେମିତି କଳସ ସ୍ଥାପନା କରିବା ସରଳ ଭାବରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଗୋଟେ କଳସ ନେବେ, କଳସକୁ ଧୋଇଧାଇ ଭଲ ଭାବେ ତା ଦେହରେ ରକ୍ଷା ସୂତ ପ୍ରଥମେ ବାନ୍ଧିବେ, ତାପରେ ସ୍ୱସ୍ତିକ ଆଙ୍କିବେ। ସ୍ୱସ୍ତିକ ଆଙ୍କି ସାରିଲା ପରେ ସେଥିରେ କିଛି ଗଙ୍ଗା ଜଳ ଦେବେ। ଗଙ୍ଗା ଜଳ ଦେଇ ସାରିଲା ପରେ ଜଳ ପୂର୍ଣ୍ଣ କରିବେ। ତା ଦେହରେ ଗୋଟେ ଗୁଆ, ଏକ ଗୋଟେ କଏନ୍, ଖଣ୍ଡ ହଳଦୀ, ଖଣ୍ଡ ହଳଦୀ ନଥିଲେ ଗୁଣ୍ଡ ହଳଦୀ, ସିନ୍ଦୁର ଟିକେ, କର୍ପୂର, ଅଗରୁ, ଚନ୍ଦନ ସବୁ ଦେବେ। ତା ଦେହରେ ଦୁବ ଦେବେ, ଫୁଲ ଦେବେ, ତା ଦେହରେ ମିଠା ହିସାବରେ କିଛି ମିଶ୍ରି ଦେବେ। ଏମିତି ଦେଇ ତା ଉପରେ 5 କି 9ଟି କି 7ଟିର ଆମ୍ବପତ୍ର, ତା ଦେହରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ଦେବେ। ନଡ଼ିଆ ଦେବେ। ନଡ଼ିଆ ଉପରେ କ'ଣ କରିବେ ନା ଗୋଟେ କପଡ଼ା ବାନ୍ଧିବେ। କପଡ଼ା ନଥିଲେ ରକ୍ଷା ସୂତ ବନ୍ଧନ କରି ଏମିତି କଳସ ବସାଇବେ। ସେ କଳସକୁ ଦେଖିବେ ଯେମିତି 9 ଦିନ ପର୍ଯ୍ୟନ୍ତ ଟିକେ ବି